ରାଜ୍ୟରେ ବନ ମହୋତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ବାଲେଶ୍ୱର ସ୍ୱରରେ ଆରମ୍ଭ ହୋଇଛି ମିଶନ ବୃକ୍ଷରୋପଣ। ପୁରୁଷ ଓ ମହିଳା ଏକାଠି ହୋଇ ଲଗାଇଛନ୍ତି 2000ରୁ ଅଧିକ ନିମ୍ବ, ବଉଳ ଓ ଅନ୍ୟାନ୍ୟ ଦରକାରୀ ବୃକ୍ଷଲତା। ଚାରା ରୋପଣ ସହିତ ସେଗୁଡ଼ିକର ସୁରକ୍ଷା ପାଇଁ କରାଯାଉଛି ଆବଶ୍ୟକୀୟ ବାଡ଼। ରାମଚନ୍ଦ୍ର ଫାଉଣ୍ଡେସନ ପକ୍ଷରୁ ଆହୁତ 11ତମ ବାର୍ଷିକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ପ୍ରକୃତି ପ୍ରେମୀ ଅନେକ ବ୍ୟକ୍ତି ତୁଣ୍ଡ ପଡ଼ିଆ ଖେଳପଡ଼ିଆଠାରେ ଏକାଠି ହୋଇ ସବୁଜିମାର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି। ଫାଉଣ୍ଡେସନର ଅନ୍ୟତମ ସଦସ୍ୟ ପ୍ରଦୀପ କୁମାର ବିଶ୍ୱାଳ କହିଛନ୍ତି ଯେ ଆମେ ପ୍ରତିବର୍ଷ ଏକାଠି ହୋଇ ଗଛ ଲଗାଉ, ସେଗୁଡ଼ିକ ଦୀର୍ଘସ୍ଥାୟୀ କିଭଳି ବଞ୍ଚିବ ସେ ଦିଗରେ ଯତ୍ନ ନେଉ। ବୃକ୍ଷରୋପଣରେ ସାମିଲ ଜଣେ କୁନି ଶିଶୁ ଋତୁରାଜ ତାର ଦରଟି କଣ୍ଠରେ କହିଛନ୍ତି, ଗଛ ଲଗାଇଲେ ବର୍ଷା ହେବ, ଖରା ହେବନି, ତେଣୁ ଆମେ ଗଛ ଲଗାଉଛୁ। ଏଇଟା ହେଉଛି ଆମର 11ତମ ବୃକ୍ଷରୋପଣ ବର୍ଷ। ଆମେ ଲିମ୍ବ ଗଛ ସହିତ କୁଦମ୍ବ ଗଛ, ବଉଳ କୋଳି ଗଛ ଲଗାଇଛୁ, ପାଖାପାଖି ନାଗେଶ୍ୱରୀ ବି ଲଗାଇଛୁ। ଏଇଟା ଆମର ପ୍ରତିବର୍ଷ ଆମେ ଲଗାଉଛୁ ଏବଂ ଆମର ମୁଖ୍ୟ ହେଉଛି ଏଇ ଗଛଗୁଡ଼ିକ ଯେମିତି ପୁରା ବଞ୍ଚି ରହିବ ତାର ମଧ୍ୟ ଆମେ ବର୍ଷ ତମାମ ଆମେ ଯତ୍ନ ନେଉଛୁ। ଆମେ ସଚେତନ ଦେଉଛୁ ଯେ ଆମେ ବି ଲଗାଉଛୁ, ଅନ୍ୟମାନେ ମଧ୍ୟ ଲଗାନ୍ତୁ ଏବଂ ତାର ମଧ୍ୟ ଯତ୍ନ ନିଅନ୍ତୁ। ଗଛ ଲଗାଇଲି ବର୍ଷା ହେବ, ଖରା ହେବନି। ବୃକ୍ଷର ଗୁରୁତ୍ୱକୁ ନେଇ ହୋଇଛି ସଭା, ପରିବେଶରୁ କମୁଥିବା ଗଛକୁ ନେଇ କରାଯାଇଛି ଉଦ୍ବେଗ। ବ୍ୟାପକ ବୃକ୍ଷ ଛେଦନ ହେଉଥିବାରୁ ପୃଥିବୀ ଭୋଗୁଛି ଜଳବାୟୁର କଷଣ। ଜୁନ୍ ମାସରେ ଅଧିକ ଗରମ ଅନୁଭୂତ ହୋଇଥିବା ବେଳେ ଜୁଲାଇରେ ଅଧିକ ବର୍ଷାର କରାଯାଇଛି ଆକଳନ। ପାଣିପାଗର ଏଭଳି ଅସ୍ୱାଭାବିକ ପରିବର୍ତ୍ତନ ମାନବ ସମାଜ ପାଇଁ ହୋଇଛି ସତର୍କ ଘଣ୍ଟି। ଉତ୍ତର ପଶ୍ଚିମ ଭାରତରେ 1901 ପରଠାରୁ ସବୁଠି ଉତ୍ତପ୍ତ ଜୁନ୍ ଅନୁଭୂତ ହୋଇଥିବା ବେଳେ ଜୀବନ ଓ ଜୀବିକାକୁ ପ୍ରଭାବିତ କରିଛି। ଏହାକୁ ଏଡ଼ାଇବା ପାଇଁ ବୃକ୍ଷରୋପଣ ଜରୁରୀ ବୋଲି ଅନୁଭବ କରିଛି ରାମଚନ୍ଦ୍ର ଫାଉଣ୍ଡେସନ। ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇବା ଜରୁରୀ ବୋଲି କହିଛନ୍ତି ପ୍ରକୃତି ପ୍ରେମୀ ଗୌରୀ ଶଙ୍କର ସିଂ। ନିଶ୍ଚିତ ଭାବରେ ତ ଗୋଟେ ମଣିଷ ଗୋଟେ ଗଛ ଲଗାଇବା ଜରୁରୀ, କାହିଁକି ନା ଯେଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି ତ ନିଶ୍ଚିତ ଭାବରେ ତ ଘରେ ସମସ୍ତେ ଏସି ଲଗାଇଲେଣି। ଗ୍ଲୋବାଲ୍ ୱାର୍ମିଂ ଏମିତି ହେଲା ଯେ ଏବର୍ଷ ପ୍ରାୟ 56 ଡିଗ୍ରୀ ପାଖାପାଖି ପଳେଇଥିଲା ହେଉଛି ଆମର ତାପମାତ୍ରା, ତେଣୁ ସମସ୍ତେ ଗଛ ଗୋଟେ ଗୋଟେ ଲଗାଇବା ନିଶ୍ଚିତ ଭାବରେ ତାପମାତ୍ରା କମିଯିବ, ଆଉ ଏସିର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ମୁଁ ମୋ ଜନ୍ମଦିନ ଲଗାଉଛି ତ ରାମଚନ୍ଦ୍ର ଫାଉଣ୍ଡେସନ୍ ମିଶି ଲଗାଉଛେ, ଏମିତି ଆଦର୍ଶ ଉପଦ୍ରୁ ମଧ୍ୟ ଗଛ ଲଗାଇଥିଲୁ, ଏମିତି ଯେଉଁଠି ଗଛ ଲଗା କାର୍ଯ୍ୟକ୍ରମ ହେଉଛି ନିଶ୍ଚିତ ଆମେ ଯାଇ ପହଞ୍ଚିଯାଉଛେ। ବିଗତ 11 ବର୍ଷ ଧରି ବୃକ୍ଷରୋପଣକୁ ଉତ୍ସବ ଭାବେ ପାଳନ କରି ଆସୁଥିବା ରାମଚନ୍ଦ୍ର ଫାଉଣ୍ଡେସନ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।